ଯାଉଛୁ ଆଜି ଜଟଣୀ ଦେଖିବା ପାଇଁ ଭାଇଙ୍କର ମୋର ବାହାରିଛୁ। ଚାଲନ୍ତୁ ଯିବା ଆଉ ଭିଡ଼ିଓଟା ଦେଖନ୍ତୁ ଏବେ ଏନ୍ଏଚରେ ହିଁ ଅଛୁ। ସନ୍ଧ୍ୟାବେଳ ପ୍ରାୟ ହେଲାଣି କାହିଁକିନା ଦିନ ବେଳେ ପ୍ଲାନିଂ ଥିଲା କିନ୍ତୁ ଲାଇଟ୍ ସେକ୍ସନ୍ ପାଇଁ ଆମେ ଆସିଛୁ ସନ୍ଧ୍ୟାବେଳେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। କ୍ରସ୍ କରିକି ଜଟଣୀ ଯିବୁ ଠାକୁରଙ୍କୁ ଦର୍ଶନ କରିବା। ବହୁତ ଭଲ ଭଲ ବି ଜାଗା ଅଛି। ଦେଖିବା ଏନ୍ଜୟ ମଧ୍ୟ କରନ୍ତୁ। ଫାଇନାଲି ଆମେ ଆସିକି ଜଟଣୀରେ ପହଞ୍ଚି ଯାଇଛୁ। ୱେଲକମ୍ ଟା କେମିତି ଦେଖନ୍ତୁ ଭାଇ। ଆମର କେବଳ ଓଡ଼ିଶାର ନୁହଁ ପୁରା ଭାରତ ସମଗ୍ର ଭାରତର ଗଣେଶ ପୂଜା ପୁରା ପ୍ରସିଦ୍ଧ ମାନେ ମାନୁ। ସାଇଡ଼ରେ ମୀନା ବଜାର ପଡ଼ିଛି। ପ୍ରଥମେ ଠାକୁରଙ୍କ ଦର୍ଶନ ଠାକୁର ଟିକେ ମାନେ ଦେଖାଯାଉନାହାନ୍ତି। ଏତେ ଭିଡ଼ ନାହିଁ। ମୀନା ବଜାର ଭିତରେ ପଶିବାକୁ ଆଗ ବର୍ଷରେ ବୁଲିକି ଆସିବା ତାପରେ ମେଢ଼ ଆମେ କୁଆଡ଼େ